ପ୍ରଥମେ ଯେତେବେଳେ ସେ ପ୍ରଥମ ପାଦ ମାଗିଲେ, ସେଇ ସମୟର ନିଜର ମର୍ତ୍ତ୍ୟ ମଣ୍ଡଳରେ ଯାହା ଥିବା ସମ୍ପତ୍ତି, ଏଇ ଯୋଉ ଭୂପୃଷ୍ଠରେ ଯେତିକି ବଳି ମହାରାଜଙ୍କର ସାମ୍ରାଜ୍ୟ ଥିଲା, ତା ଏକ ପାଦରେ ତାହା ସମ୍ପୂର୍ଣ୍ଣ ହୋଇଗଲା। ଏବଂ ମହାରାଜ ପଚାରିଲେ, ମହାରାଜ, ଦ୍ୱିତୀୟ ପାଦ କୋଉଠି? ନା ଉପରେ, ଉପରେ ସ୍ୱର୍ଗ ଲୋକ ଦେଖେଇଦେଲେ। ଏଇ ସ୍ୱର୍ଗ ଲୋକ ଦ୍ୱିତୀୟ ପାଦରେ ଦେଖିଲେ, ଉପରକୁ ପକାଅ। ସେ ଦ୍ୱିତୀୟ ପାଦରେ ସମସ୍ତ ସ୍ୱର୍ଗ ଲୋକ ଆଚ୍ଛାଦିତ ହେଇ ସମସ୍ତ ସ୍ୱର୍ଗ ଲୋକକୁ ଆକ୍ରମଣ କଲେ। ଯେତେବେଳେ ତାଙ୍କର ସମସ୍ତ ସମ୍ପତ୍ତି ସରିଗଲା, ଯାହାକି ନିଜର ସ୍ୱର୍ଗ ଲୋକ ଏବଂ ମର୍ତ୍ତ୍ୟ ଲୋକ ସରିଗଲା, ସେଇ ସମୟରେ କହିଲେ, ବଳି ମହାରାଜ, ତୁମେ ତ କହିଥିଲ ମତେ 3 ପାଦ ଜମି ଦେବି। ହଁ, ମୁଁ କହିଛି ପ୍ରଭୁ। ତାହେଲେ ମତେ ତୃତୀୟ ପାଦ ଦିଅ। ସେଇ ସମୟରେ ସେ କିଛି ଉତ୍ତର ଦେଇପାରିଲେନି। ଯେତେବେଳେ ଉତ୍ତର ଦେଇପାରିଲେ ନାହିଁ, ସେଇ ସମୟରେ ଭଗବାନ ବାମନ ଦେବ କହିଲେ, ତୁମେ ଗୋଟିଏ ନିଜର ଅହଂ ଭାବି, ଯିଏକି ନିଜେ ନିଜକୁ ଅହଂ ଅହଂ ଗର୍ବନୟ କରୁଛ, ଯାହାକି ମୁଁ ଆସିବା ପରେ ତୁମେ କହିଥିଲ ମୋ ସମ ଦାନୀ କେହି ନାହିଁ, କିନ୍ତୁ ତୁମକୁ 3 ପାଦ ଜମି ମାଗିଲେ ତୁମେ ଦେଇପାରୁନ, ତୁମେ କିଭଳି ଭାବରେ ଦାନୀ ହେଲ? ଏଇ କଥା ଶ୍ରବଣ କରିବା ପରେ ସେ କିଛି ଯେତେବେଳେ ନ କହିପାରିଲେ, ସେଇ ସମୟରେ ଭଗବାନ କହିଲେ, ଏଇଭଳି ଗୋଟେ ଯଦି ନିଜର ବଚନକୁ ରକ୍ଷା କରୁନଥିବା ବ୍ୟକ୍ତିଙ୍କୁ କଣ କରିବା ଆବଶ୍ୟକ? ତାକୁ ପାତାଳପୁରରେ ଚାପିଦେବା ଆବଶ୍ୟକ। ଏଇଭଳି କହିଲେ। ତାହେଲେ ପାତାଳପୁରକୁ ସେଇ ସମୟରେ ନେଇଗଲେ, ପାତାଳପୁରରେ ରଖିଲେ, ଚାପି ନାହାନ୍ତି। ପ୍ରକୃତରେ ଲୋକମାନଙ୍କର ଦୃଷ୍ଟିରେ ଯେ କହନ୍ତି ଭଗବାନ ବାମନ ଦେବ ବଳି ମହାରାଜଙ୍କୁ ମାରିଦେଲେ, ନା, ମାରି ନାହାନ୍ତି। ଲୋକମାନେ ଏଇ ଲୌକିକ କଥାରେ ଶ୍ରବଣ କରି କହନ୍ତି ଯେ ବଳି ମହାରାଜଙ୍କୁ ଭଗବାନ ବାମନ ଦେବ ମାରି ଦେଇଛନ୍ତି। ନା, ପ୍ରଥମ ଥର ଯେତେବେଳେ ସେ ଉତ୍ତର ଦେଇପାରିଲେ ନାହିଁ, ସେଇ ସମୟରେ ଭଗବାନ ତାଙ୍କୁ ନେଇ ପାତାଳରେ ରଖିଲେ ଏବଂ ପାତାଳରେ ରଖି ତାଙ୍କୁ ସେଠାରେ ଗରୁଡଙ୍କ ଦ୍ଵାରା ବନ୍ଧନ, ବରୁଣ ଫାଶରେ ସେ ବନ୍ଧନ କଲେ। ଗରୁଡଙ୍କ ଦ୍ଵାରା ବରୁଣ ଫାଶରେ ବନ୍ଧନ ହୋଇଛନ୍ତି ଏବଂ ସେଇ ସମୟରେ ବଳି ନିଜେ ବରୁଣ ଫାଶରେ ବନ୍ଧନ ହୋଇ ପାତାଳ ଲୋକରେ ଅଛନ୍ତି। ସେଇ ସମୟରେ ଭଗବାନଙ୍କର ଶ୍ରେଷ୍ଠ ଭକ୍ତ ଯିଏକି ପ୍ରହ୍ଲାଦ ମହାରାଜ, ଯିଏକି ତାଙ୍କର ଜେଜେ ବାପା, ଜେଜେ ବାପାଙ୍କର ସେଠାରେ ଉପସ୍ଥିତ ହୁଏ ଏବଂ ପ୍ରହ୍ଲାଦ ମହାରାଜ ତାଙ୍କୁ ପ୍ରଣାମ କରି କହିଲେ ଯେ ହେ ପ୍ରଭୁ, ଆପଣ ଯୋଉ ଏହି ଇନ୍ଦ୍ର ପଦ ଦେଇଥିଲେ, ଆପଣଙ୍କ କୃପାବଶତ ପାଇଥିଲା, କିନ୍ତୁ ଆପଣଙ୍କ କୃପାବଶତ ଏହି ତ୍ୟାଗ କଲା କାହିଁକି? ନା ଏ ଗର୍ବରେ ସେ ନିଜକୁ ଅହଂ ଭାବ କରି ନିଜକୁ ନିଜର ବଡ ଦାନୀ, ଶ୍ରେଷ୍ଠ ଦାନୀ ବୋଲି ମନୋନୀତ କରି ପ୍ରଚାର କରିବାକୁ ଲାଗିଲା ଏବଂ ପ୍ରଚାର କରିବା ଦ୍ଵାରା ଆପଣ ହିଁ ତାଙ୍କର ଶ୍ରୀଭ୍ରଷ୍ଟ କରି ଏଇ ପାତାଳ ଲୋକକୁ ସ୍ଥାନ ଦେଲେ। ଏଭଳି କଥା କହିଲେ ପ୍ରହ୍ଲାଦ ମହାରାଜ ଏବଂ ପ୍ରହ୍ଲାଦ ମହାରାଜଙ୍କର ଭକ୍ତଙ୍କୁ, ପ୍ରହ୍ଲାଦ ମହାରାଜଙ୍କୁ ସେ ଗୋଟିଏ ଭଗବାନ ଯେତେବେଳେ ନୃସିଂହ ଦେବଙ୍କ ସମୟରେ ପ୍ରହ୍ଲାଦ ମହାରାଜ କଣ ଭିକ୍ଷା କରିଥିଲେ? ପ୍ରଭୁ, ମୋ ପିତାଙ୍କୁ କେବେ ଆପଣ କଷ୍ଟ ଦେବେନି, ତାଙ୍କୁ କ୍ଷମା ଦେଇଦେବେ। ସେଇ ସମୟରେ ଭଗବାନ କଣ କହିଥିଲେ? ଆରେ ବାବୁ, ତୋର ପିତାଙ୍କୁ ନାହିଁ, ତମ ପିତାଙ୍କ 7 ପୁରୁଷ, ମାତୃକୂଳର 7 ପୁରୁଷ ଏବଂ ତୁମର ଆଗାମୀ ଆସିବାକୁ ଥିବା ଯେଉଁ ସପ୍ତ ପୁରୁଷ, ସେମାନଙ୍କୁ ମୁଁ କେବେ ହେଲେ ମଧ୍ୟ ହତ୍ୟା କରିବିନି ଏବଂ ସେମାନେ ହିଁ ମୋର ଶେଷରେ ମୋ ଧାମକୁ ପ୍ରାପ୍ତି ହେବ। ଏଥି ନିମନ୍ତେ ବଳି ରାଜାଙ୍କୁ ତାଙ୍କେ ମାରି ନାହାନ୍ତି। କାହିଁକି ନା ପ୍ରହ୍ଲାଦଙ୍କର ପୁତ୍ର ଥିଲେ ବିରୋଚନ ଏବଂ ବିରୋଚନଙ୍କ ପୁତ୍ର ଥିଲେ ବଳି ମହାରାଜ। ସେ ବଳି ମହାରାଜଙ୍କୁ ପାତାଳରେ ସେଇଠାରେ ରଖିଲେ। କିଛି କାଳ ପାତାଳରେ ରଖିବା ପରେ ଯେତେବେଳେ ଭଗବାନ ପଚାରିଲେ ତୃତୀୟ ପାଦ ଦେଇପାରିବ କି, ସେଇ ସମୟରେ ସେ ନିଜେ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ ଏବଂ ପ୍ରାର୍ଥନା କରିବାକୁ ଯାଇ କହିଲେ, ତୃତୀୟ ପାଦ ଯଦି ମାଗୁଛନ୍ତି ପ୍ରଭୁ, ମୁଁ ନିଶ୍ଚିତ ଦେବି। ସେ ପାତାଳ ଲୋକରେ କହିଲେ, କହିଲେ ଯଦି ଉତ୍ତମ ଶ୍ଲୋକ ଭବାନେ ମରିତ ବଜଗାଳି ସୁରବଜ୍ୟ ମନ୍ୟତେ ପରାମତ୍ୟಂ ତନ ଭବେତ୍ ପ୍ରଲମ୍ବନ ପଦಂ ତୃତୀୟ କୃଷ୍ଣ ମେ ନିଜମ। କହିଲେ ପ୍ରଭୁ, ଯଦି ଆପଣ ତୃତୀୟ ପାଦ ମାଗୁଛନ୍ତି, ତାହେଲେ ମୋର ନିଜ ମସ୍ତକ ଯଦି ଭଗବାନଙ୍କ ସେବାରେ ଯଦି ଏଇ ଶରୀରଟି ଲାଗିଲାନି, ତାହେଲେ ଏଇ ଶରୀରଟି ରକ୍ଷା କରିବାର କୌଣସି ଆବଶ୍ୟକ ନାହିଁ। ଏଥି ନିମନ୍ତେ ପ୍ରଭୁ, ମୋର ଏଇ ଶରୀର, ଏଇ ଶରୀରର ମସ୍ତକ ଉପରେ ଆପଣଙ୍କ ତୃତୀୟ ପାଦ ଦିଅନ୍ତୁ। ଯେତେବେଳେ ତୃତୀୟ ପାଦ ଦେବାକୁ କହିଲେ, ସେଇ ସମୟରେ ଭଗବାନ ଖୁସି ହେଇ ତାଙ୍କୁ ବରୁଣ ଫାଶରୁ ମୁକ୍ତ କରାଇଲେ ଏବଂ ସେଇ ବରୁଣ ଫାଶରୁ ମୁକ୍ତ କରାଇ ଭଗବାନ ତାଙ୍କୁ ସୁତଳ ଲୋକକୁ ନେଇଗଲେ। ପ୍ରଥମେ କୋଉଠି ନେଇଥିଲେ? ପାତାଳ ଲୋକରେ। ଲୋକମାନଙ୍କର ଭ୍ରାନ୍ତ ଧାରଣା ଯେ ପ୍ରଥମେ ହିଁ ସୁତଳ ଲୋକକୁ ନେଇଥିଲେ, କେହି ମାନେ କହନ୍ତି, ଅନ୍ୟମାନେ କହିବେ ଭଗବାନ ତାଙ୍କୁ ମାରି ଦେଇଥିଲେ। ନା, ବାସ୍ତବ କକ୍ଷେ ତାଙ୍କୁ ପ୍ରଥମେ ପାତାଳକୁ ନେଲେ, ସେଠାରେ ତୃତୀୟ ପାଦର ଯାଚକିଆ କଲେ ଏବଂ ପ୍ରହ୍ଲାଦ ମହାରାଜ ଆଦି ସେଠାରେ ସମସ୍ତେ ଉପସ୍ଥିତ ହୋଇ ଭଗବାନଙ୍କୁ ପ୍ରାର୍ଥନା କଲେ ଏବଂ ପରେ ସୁତଳ ଲୋକକୁ ନେଇ ସେଠାରେ ରାଜା କରାଇଦେଲେ। ବୋଲ ଭାଗବତ ବାମନ ଭଗବାନ କି। ଏବଂ ସେ ଯେତେବେଳେ ବାମନ ଦେବ ସେଠାରେ ରାଜା କରାଇଲେ ସେ ବଳି ମହାରାଜଙ୍କୁ, ବଳି ମହାରାଜଙ୍କର କଥାରେ ସେ ସନ୍ତୁଷ୍ଟ ହୋଇ କହିଲେ, ବଳି ମହାରାଜ, ତୁମେ ଯଦି କୌଣସି ବର ମାଗୁଛ ତାହେଲେ ବର ମାଗ। ସେଇ ସମୟରେ ଭଗବାନ ଭଗବାନଙ୍କର ଭକ୍ତ ଯିଏକି ବଳି ମହାରାଜ କହିଲେ, ମହାରାଜ, ଯଦି ଆପଣ ବର ଦେବାକୁ ଚାହୁଁଛନ୍ତି ମତେ ଏହି ବର ଦିଅନ୍ତୁ, ଯାହାକି ମୁଁ ଯେତେବେଳେ ଚାହିଁବି, ଯେଉଁ ମୁହୂର୍ତ୍ତରେ ଚାହିଁବି ଆପଣଙ୍କର ଦର୍ଶନ ହେଇପାରୁଥିବ, ସାକ୍ଷାତ ଦର୍ଶନ କରିବା ପାଇଁ ମୋର ଏଇ ସୁଯୋଗ ଦିଅନ୍ତୁ। ଏଇ କଥା ଯେତେବେଳେ ଶ୍ରବଣ କରାଇଲେ ମହାରାଜ, ପ୍ରଭୁ କହିଲେ ଯେ ତାହେଲେ ମୁଁ ଯଦି ସବୁବେଳେ ତୁମକୁ ପ୍ରତ୍ୟକ୍ଷ ଦର୍ଶନ କରିବାକୁ ହବ, ତାହେଲେ ମତେ କଣ କରିବାକୁ ହବ? ନା, ତୁମରି ଘରେ ରହିଯିବାକୁ ହବ, ନହେଲେ ମୁଁ ପ୍ରତ୍ୟକ୍ଷ ଦର୍ଶନ ଦେଇପାରିବି ନାହିଁ। ପରୋକ୍ଷ ଦେବି ନା ପ୍ରତ୍ୟକ୍ଷ ଦେଇପାରିବି କି? ସେ କଣ କହୁଛନ୍ତି? ପ୍ରତ୍ୟକ୍ଷ ଦର୍ଶନ ମୁଁ ଚାହେଁ। ସେଇ ସମୟରେ କହିଲେ, ଠିକ ଅଛି, ଯଦି ତୁମେ ମୋ ଭକ୍ତ ପ୍ରତ୍ୟକ୍ଷ ଦର୍ଶନ ଚାହୁଁଛ, ନିଶ୍ଚିତ ମୁଁ ତୁମକୁ ପ୍ରତ୍ୟକ୍ଷ ଦର୍ଶନ ଦେବି। ମୁଁ ନିଜ ତୁମ ଦ୍ୱାର ଦେଶର ଦ୍ୱାର ପାଳ ରୂପରେ ମୁଁ ରହିଯିବି। ବୋଲ ବାମନ ଭଗବାନ କି। ଦେଖନ୍ତୁ, ସେଇଭଳି ଭକ୍ତ ବତ୍ସଳ